ଦୁର୍ଗମରେ ଅଧା ପନ୍ତରିଆ ପ୍ରକଳ୍ପ କାର୍ଯ୍ୟ। ବିଜେଡି ନେତା ଠିକାଦାର ମାଲାମାଲ, ଜନତା ବେହାଲ, କୋଟି କୋଟି ଟଙ୍କା ହରି ଲୁଟ ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପଚିଶ ବର୍ଷର ସ୍ଥିର ସରକାରରେ ଠିକାଦାର ଏବଂ ଦଳୀୟ ନେତାଙ୍କର ମଧୁଚନ୍ଦ୍ରିକାରେ ଅର୍ଥ ହରିଲୁଟ ହୋଇଛି। କେଉଁଠି ମିଶନ ଶକ୍ତି ଗୃହ ଅଧା ରହିଛି ତ କେଉଁଠି ଅଧା ଖଣ୍ଡିଆ ଭାବରେ ପଡ଼ି ରହିଛି ରାସ୍ତା, କେଉଁଠି ଅଧାରେ ରହିଛି ପୋଖରୀ। ତେବେ ଆସନ୍ତୁ ଦେଖିବା ସ୍ୱତନ୍ତ୍ର ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକୁ ଅଧପନ୍ତରିଆ ଭାବେ ଛାଡ଼ି ଦେଇଛନ୍ତି ବିଜେଡି ନେତା ଓ ଦଳୀୟ ଠିକାଦାର। ବିଜେଡି ସରକାର ସମୟରେ ବଳି ପର୍ବତର ହୁର୍ଲା ବାହାଳି ସାହି ପାଇଁ ମନରେଗା ଯୋଜନାରେ 7 ଲକ୍ଷ ବ୍ୟବରାଦରେ 2020-21ରେ ଏକ ପୋଖରୀ ଖୋଳାଯିବା ପାଇଁ ଅନୁଦାନ ଦିଆଯାଇଥିଲା। ହେଲେ ଅଳ୍ପ କିଛି ଖୋଳାଖୋଳି କରି ଅଧପନ୍ତରିଆ ଭାବେ ପୋଖରୀକୁ ଛାଡ଼ି ଚାଲିଗଲେ ଠିକାଦାର। ଗୋଟିଏ ପଟେ ବନ୍ଧ ଧୋଇ ଯାଇଥିବା ବେଳେ ଧାଇ ସୃଷ୍ଟି ହୋଇ କୃତ୍ରିମ ନାଳ ହୋଇଗଲାଣି, ଆଉ ଲୋକେ ଅଭିଯୋଗ କରିଛନ୍ତି ଏଥିରେ ବ୍ୟାପକ ପରିମାଣର ପିସି କାରବାର ହୋଇଛି। 4 ବର୍ଷ ହେଲାନି ପୋଖରୀଟା ବନ୍ଦ ହେଇଯାଇଛି, ଖୁଡ଼ା ହେଉନାହିଁ, ଖାଇଦେଲେ ପଇସା ସବୁ, ଆଉ ପୋଖରୀ ତ କରିଲେ ନାହିଁ, ଆଉ କରିକି ଦିଅନ୍ତୁ, ଯେଉଁମାନେ ପଇସା ଖାଇଛନ୍ତି ପୋଖରୀଟା କରିକି ଦିଅନ୍ତୁ, ଆଉ ଆମେ ତ ହଇରାଣ ହେଉଛୁ ଗାଧେଇବା ପାଇଁ। ସେ କୁଜି ନେତାମାନେ ଯେଉଁ ଖାଇଛନ୍ତି ତାଙ୍କୁ ହଟେଇକି ବର୍ତ୍ତମାନ ଯିଏ ଅଛି ତାକୁ କରାନ୍ତୁ, ସିଏ କରନ୍ତୁ, ଯେଉଁ କଣ୍ଟ୍ରାକ୍ଟର ନେଇକି କରୁଥିଲା ତାକୁ ହଟେଇ ଦେଇକି ନୂଆକୁ ଦିଅନ୍ତା ଦିଆଯାଉ। ଖରାଦିନ ନାଳ ନର୍ଦ୍ଦମା ଶୁଖିଯାଉଛି, ଲୋକମାନେ ଗାଧେଇବା ପାଇଁ ପିଧେଇବା ପାଇଁ କିମ୍ବା ଗାଈ ଗୋରୁ ଛେଳି ମେଣ୍ଢା ପାଣି ଟିକେ ପିଇବା ପାଇଁ ନାହିଁ, ଏତେ ବଡ଼ ଅସୁବିଧା ରହୁଛି। ଜିଲ୍ଲା ଖଣିଜ ପାଣ୍ଠିରୁ ବି ସ୍ଥାନୀୟ ବଳି ପର୍ବତ ମନ୍ଦିର ଛକଠାରୁ ହୁର୍ଲା ବାହାଳି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ପାଇଁ 2020-21 ଆର୍ଥିକ ବର୍ଷରେ 96,64,000 ଟଙ୍କାର ବ୍ୟୟବରାଦ ହୋଇଥିଲା। ତେବେ ଠିକାଦାର ଜଙ୍ଗଲ ଜମିରେ ରାସ୍ତା ନିର୍ମାଣ ପାଇଁ ବନ ବିଭାଗ ଅନୁମତି ମିଳୁନଥିବା ବାହାନା କରି ରାସ୍ତା କାମକୁ ଅଧାରେ ଛାଡ଼ି ଛୁ ମାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି ହୁର୍ଲା ବାହାଳି ସାହି ପାଇଁ 2020-21 ଆର୍ଥିକ ବର୍ଷରେ 3 ଲକ୍ଷ ଟଙ୍କା ଅଟକଳରେ ଏକ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଥିଲା, ଯାହା ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ଘରଟି ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ମିଶନ ଶକ୍ତି ମହିଳାମାନେ କେତେବେଳେ ଗଛ ତଳେ ତ କେତେବେଳେ ଗାଁ ଦାଣ୍ଡରେ ବୈଠକ କରୁଛନ୍ତି। ସବୁକିଛି କ୍ଲିୟରାନ୍ସ ଥାଇକି ବି କ'ଣ ପାଇଁ ରାସ୍ତାଟି ହୋଇପାରିନି, ଠିକାଦାର ଆଉ ନାରଣପୁରତେ ମିଶିକି ଏ ଯେଉଁ 1 କୋଟି ଟଙ୍କା ଯେଉଁ ରାସ୍ତା ଶାସନ ହୋଇଥିଲା ପ୍ରାୟ ସେମାନେ ହଡ଼ପ କରିଛନ୍ତି, ଯାହାଫଳରେ ଆଜି ଏଇ ମନ୍ଦିର ଛକଠାରୁ ହୁର୍ଲାପାଳି ପର୍ଯ୍ୟନ୍ତ ଯେଉଁ ରୋଡ଼ଟି ସେଟା ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିନାହିଁ। ଏଇଠି ମିଶନ ଶକ୍ତି ଘର ବନେଇଛନ୍ତି ଯେ କବାଟ ନାହିଁ, ଝରକା ନାହିଁ, ଆମେ ବର୍ଷା ଖରାରେ ଗଛ ମୂଳେ ବସିକରି ଯାହା ଗାଁର ମାନେ ଯାହା ମିଟିଂ ହେଉଛି ସେଠି କରୁଛୁ, ଆଉ 2020-21ରେ ଏଇଟା ବନା ହେଇଛି କମ୍ପ୍ଲିଟ୍ ହୋଇନାହିଁ, କାହିଁକି ଦେଲେ କେଜାଣି, ଘର ତ ସବୁ ଛାତର ପାଣି ଗଳୁଛି, ଆଉ କିଛି ହୋଇପାରୁନାହିଁ, ଆମ ଘର ଏଠି କିଛି ରହିପାରୁନାହିଁ, ଖଣ୍ଡିଆ କରିକି ରଖିଦେଲେ ଆଉ ଆମ କିଛି ହୋଇପାରୁନାହିଁ, ଏପଟେ ବି ନାହିଁ ସେପଟେ ବି ନାହିଁ, ଆଉ ଆମେ କେଉଁଠି ଆଉ କ'ଣ କରିବୁ, ଆଉ ଶୀଘ୍ର ଏଇ ଘର ଶୀଘ୍ର ହୋଇଯିବ ହେଲେ ଭଲ ହେବ। ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଏବେ ସରକାର ବଦଳିଛି, ନୂଆ ସରକାର ତୁରନ୍ତ ଅଧପନ୍ତରିଆ ପ୍ରକଳ୍ପଗୁଡ଼ିକର ସତ୍ୟାସତ୍ୟ ତଦନ୍ତ କରି ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ସହ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଖବର ପ୍ରସାରଣ ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ସତ୍ୟାସତ୍ୟ ତଦନ୍ତ କରି ଅଧପନ୍ତରିଆ ପ୍ରକଳ୍ପଗୁଡ଼ିକ କେବେ ଶେଷ କରୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରୁ ଉଦୟନାଥ ପାତ୍ର ଅର୍ଗସ୍ମି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।